ମନ୍ତ୍ରୀ ମାନେ ଏଇମାନେ କରୁଛନ୍ତି, ଗରିବ ଗୁରୁଙ୍କ ଜୀବନ ମାରୁଛନ୍ତି। ଗୋରକ୍ଷକଙ୍କୁ ମିଛ ଚୋରି କେସ୍ରେ ଫସାଇଲା ଆଳି ପୁଲିସ। ମାଡ଼ ଖାଇଥିବା ଗୋରକ୍ଷକ ସୁବାଶିଷ ଷଡ଼ଙ୍ଗୀଙ୍କ ନାଁରେ ଚୋରି ମାମଲା। ଗୋ ମାଫିଆଙ୍କ ସୁରକ୍ଷା ପାଇଁ ପୁଲିସର ସାଂଘାତିକ ଷଡ଼ଯନ୍ତ୍ର। ଗୋରକ୍ଷକଙ୍କ ମା ଆଣିଲେ ଅଭିଯୋଗ, ଚକ୍ରାନ୍ତ ପଛରେ ମନ୍ତ୍ରୀ। ସନ୍ଦେହ ଘେରରେ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ। ସୁବାଶିଷ ଷଡ଼ଙ୍ଗୀ ଗୋ ଚାଲାଣ ଗାଡ଼ିକୁ ଅଟକାଇଲେ, ମାଡ଼ ଖାଇଲେ, ହସ୍ପିଟାଲରେ ଭର୍ତ୍ତି ହେଲେ, ଆଉ ଓଲଟା ମିଛ କେସ୍ ଖାଇଲେ। ତାଙ୍କ ସାଥୀଙ୍କୁ ବି ବାନ୍ଧି ନେଲା କେନ୍ଦ୍ରାପଡ଼ା ପୁଲିସ। ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଦେଖନ୍ତୁ ଏଠି ଗୋରୁ ଗାଡ଼ି ଚାଲାଣ ହେଉଛି। ଶୁକ୍ରବାର ରାତିରେ ଗୋ ଚାଲାଣ ଗାଡ଼ିକୁ ଅଟକାଇଥିଲେ ଗୋରକ୍ଷକ ସୁବାଶିଷ ଷଡ଼ଙ୍ଗୀ ଓ ତାଙ୍କ ସହଯୋଗୀ। ସୋସିଆଲ ମିଡିଆରେ ଲାଇକ୍ କଲେ, ଗାଡ଼ି ନମ୍ବର ବି କହିଲେ। 0D29D6826। ତାପରେ ଗୋ ମାଫିଆ କଲେ ଆକ୍ରମଣ। ସୁବାଶିଷ ଏବେ କଟକ ବଡ଼ ଡାକ୍ତରଖାନାରେ। ସେପଟେ ଶୁକ୍ରବାର ସୁବାଶିଷଙ୍କ ସହିତ ଗୋରୁ ଗାଡ଼ିକୁ ଅଟକାଇଥିବା ତିନି ଜଣ ଗୋରକ୍ଷକଙ୍କୁ ଗିରଫ କରିଛି ଆଳି ପୁଲିସ। ଏହା ପଛରେ ମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଗିରଫ ଗୋରକ୍ଷକଙ୍କ ମା। ଆଚରଣ ବିରୋଧ କରିବାରୁ ତାଙ୍କ ଲୋକ ବହୁତ କିଛି ଥିଲେ, ଆକ୍ରମଣ କରିବାକୁ ସୁବାଶିଷ ଷଡ଼ଙ୍ଗୀ ଫସି ରହିଗଲା। ଆମେ ଯେଉଁ ଦୁଇ ଚାରି ଜଣ ଥିଲୁ ଦୌଡ଼ି ପଳେଇ ଆଇଲୁ। ଫରୱାର୍ଡ ଅଫରରେ କିଛି ମୁଁ ଜାଣିନି। ମନ୍ତ୍ରୀ ମାନେ ଏଇମାନେ କରୁଛନ୍ତି, ଗରିବ ଗୁରୁଙ୍କ ଜୀବନ ମାରୁଛନ୍ତି, ଆଉ କ'ଣ କରିବା? କ'ଣ କିଛି ମୋ ପାଇଁ ଆଉ କିଛି ମୋର ପାରିନି। କାଲିଠୁ ରୋଷେଇବାସ ହେଇନି, ଖିଆପିଆ ହେଇନି, ବାପର ହାତ ଭାଙ୍ଗିଯାଇ ସେଠି ପଡ଼ିଛି। ଆମେ ଆଉ ଇଏ କେସ୍ରେ ଆଉ ଯିବୁନି। ଆମେ ଯଦି ଏଇଭଳିଆ ମାନେ ଗୋ ରକ୍ଷା କରିବାକୁ ଯାଇକିନା ଯଦି ଏଇଭଳିଆ ଆମେ ଅସୁବିଧା ହେଉଛ, ତାଙ୍କ ଘର ଲୋକ ଦେଖିପାରୁଥିବି ଜଣେ କାନ୍ଦୁଛନ୍ତି, ଏଇଭଳିଆ ଯଦି ଆମେ ଅସୁବିଧା ଆମେ ଆଉ କାହିଁକି ଯିବୁ ଗୋ ରକ୍ଷା କରିବାକୁ? ଥାନା ଜେଲ୍ ଯିବାକୁ ଯାହା ପଡ଼ିଲେ ଯିବ, କିଛି ନାହିଁ, କିମ୍ ଡରିମୁ ନା, ହାର ମାନିମୁ ନା। ହିନ୍ଦୁ ଧର୍ମ ପାଇଁ ସବୁବେଳେ ରେଡ଼ି, ଆମେ ରେଡ଼ି ଅଛୁ, ବେଳ ପଡ଼ିଲେ ଜୀବନ ଦେଇଦେବୁ। ଏବେ ବଡ଼ ପ୍ରଶ୍ନ, ଗୋରକ୍ଷକଙ୍କୁ ମିଛ କେସ୍ରେ ଫସାଇବା ପଛରେ କିଏ, କାହା ନିର୍ଦ୍ଦେଶରେ କାମ କରୁଛି ପୁଲିସ, କିଏ ଦେଉଛି ଗୋ ମାଫିଆଙ୍କୁ ସୁରକ୍ଷା, କିଏ କରୁଛି ତୁଷ୍ଟିକରଣ ରାଜନୀତି, ଚକ୍ରାନ୍ତ ପଛରେ ଶକ୍ତି ମନ୍ତ୍ରୀ ତଥା ସ୍ଥାନୀୟ ବିଜେଡି ବିଧାୟକ ପ୍ରତାପ ଦେବ କି? ସେପଟେ ସୁବାଶିଷଙ୍କ ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ତାଙ୍କ କହିବା କଥା ହେଉଛି ଯେ ପୋଲିସକୁ ଫୋନ୍ କରିବାର ମାତ୍ର 700 ମିଟର ଦୂରରେ, ଆଳି ଥାନାରୁ 700-800 ମିଟର ବା ଗୋଟିଏ କିଲୋମିଟର ଦୂରରେ ଥାଇକରି ମଧ୍ୟ ପୋଲିସକୁ ଜଣାଇବାର 45 ମିନିଟ୍, ଅଧଘଣ୍ଟାରୁ 45 ମିନିଟ୍ ଲାଗିଗଲା ପୋଲିସ ପହଞ୍ଚିବା ପାଇଁ, କାହିଁକି ଏମିତି ଡେରି ହେଲା? ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଭଳି ଭାବରେ ବେଆଇନ ଗୋଚାଳନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପାରିବ। କିଛି ମାସ ତଳେ ସୁବାଶିଷ ସେହି ଆଳି ଅଞ୍ଚଳରେ ଗୋଚାଳନ ଗାଡ଼ିକୁ ଅଟକାଇଥିଲେ ପୁଲିସ, କିନ୍ତୁ ଗୋଚାଳନକାରୀଙ୍କୁ ଖସାଇ ସୁବାଶିଷଙ୍କୁ ବି ମିଛ କେସ୍ରେ ଫସାଇଥିଲା। ଆଇଆଇସି ଥାନା ଭିତରେ ମାଡ଼ ବି ମାରିଥିଲେ। ଆଇରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା ଓ ବିଭୁ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।